ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭବିଷ୍ୟତ କ'ଣ? ଭିତ୍ତିପ୍ରସ୍ତର ସ୍ଥାପନର ତିନି ବର୍ଷ ପରେ ବି ଇଟା ଖଣ୍ଡେ ପଡ଼ିଲାନି। ଜମି ଅଧିଗ୍ରହଣ ଓ ଜବରଦଖଲ ଉଚ୍ଛେଦକୁ ନେଇ ରହିଛି ସମସ୍ୟା। ପଞ୍ଚସଖାଙ୍କ ଆଦର୍ଶରେ ଅନୁପ୍ରାଣିତ ସତ୍ୟବାଦୀର ବକୁଳବନ ଓଡ଼ିଆ ଭାଷାର ପ୍ରୟୋଗଶାଳା ପାଲଟିବ। ଦେଶ ବିଦେଶର ଛାତ୍ରଛାତ୍ରୀ ଏଠାରେ ଓଡ଼ିଆ ଭାଷା ସଂସ୍କୃତି ଉପରେ ଗବେଷଣା କରିବେ। ଓଡ଼ିଆ ଭାଷାକୁ ନେଇ ମହାପୁରୁଷମାନେ ଦେଖିଥିବା ସ୍ୱପ୍ନ ସାକାର ହେବ, ଏମିତି କିଛି ପ୍ରତିଶ୍ରୁତି ସହ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବହୁ ଆଡ଼ମ୍ବରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜ୍ୟ ସରକାର। ଏହା ମଧ୍ୟରେ ତିନି ବର୍ଷ ବିତିଥିଲେ ବି ବିଶ୍ୱବିଦ୍ୟାଳୟ ପାଇଁ ଇଟା ଖଣ୍ଡେ ପଡ଼ିନାହିଁ, ଫଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ସତ୍ୟବାଦୀବାସୀ। 2018 ମସିହା ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଅକ୍ଟୋବର 9 ତାରିଖ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକ ବିରାଟ ପଟୁଆରରେ 30 ଜିଲ୍ଲାରୁ ମାଟି ଓ କର୍ମୀଙ୍କୁ ଆଣି ସାଙ୍ଗରେ ଏଠି ବହୁ ଆଡ଼ମ୍ବରରେ ଶୁଭ ଦେଇଥିଲେ। ସେତେବେଳେ ବି କିଛି କଥା ଉଠିଥିଲା, 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ନବୀନ ବାବୁ ଏପରି କରିଛନ୍ତି, ସେ ଆଶଙ୍କା ଆଜି ସତ୍ୟରେ ପରିଣତ ହୋଇଛି। ଅତ୍ୟନ୍ତ ଆନନ୍ଦିତ ହୋଇଗଲି, ଉଲ୍ଲସିତ ହୋଇଗଲି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠାରେ ହେବ, ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତି ସାଧିତ ହେବ। ଏଇଟା ବଡ଼ ଆନନ୍ଦଦାୟକ ହେଲା ସେତେବେଳେ ଆମକୁ, ଏବଂ ପରବର୍ତ୍ତୀ କାଳରେ ଆମେ ଶୁଣିଲୁ ଯେ ଜମି ଅଧିଗ୍ରହଣ ହେଲା, କିନ୍ତୁ ଜମି ଅଧିଗ୍ରହଣ କେତେ ଦୂର ହୋଇଛି କ'ଣ ହୋଇଛି ତାହା ଆମମାନଙ୍କୁ ଜଣାନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଆମେ ଶୁଣୁଛୁ ଯେ ସେ ଜମି ଗ୍ରହ ଅଧିଗ୍ରହଣ ହେଇକିରି ନହେବା ଭଳି ଅବସ୍ଥାରେ ରହିଛି, କାରଣ ଯେଉଁମାନେ ତାହାକୁ ଜବରଦଖଲ କରିଛନ୍ତି ସେମାନେ ଛାଡ଼ୁନାହାନ୍ତି, ଏବଂ ସେଥିପାଇଁ ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଏଯାବତ୍ ମୁଠାଏ ମାଟି ମଧ୍ୟ ପଡ଼ିନାହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଦେଶ୍ୟରେ। ଜମି ଅଧିଗ୍ରହଣକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ସ୍ଥିରୀକୃତ ଜମିରୁ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇପାରୁନାହିଁ, ନା ଜିଲ୍ଲା ପ୍ରଶାସନ ଏନେଇ ଗୁରୁତ୍ୱ ଦେଉଛନ୍ତି, ନା ସ୍ଥାନୀୟ ତହସିଲଦାର। ଏହି ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ଗୋପୀନାଥ ଜମିରେ ପ୍ରତିଷ୍ଠା ହେବା ପାଇଁ ଯୋଜନା ହୋଇଥିଲା। ସତ୍ୟବାଦୀ ତହସିଲ ଫୁଲ ଅଳସା ମୌଜାର 29 ଏକର ଜମି ଏଥିପାଇଁ ଚିହ୍ନଟ ହୋଇଥିଲା। ଜମିର ମାଲିକ ସତ୍ୟବାଦୀ ଗୋପୀନାଥ ଦେବ। ରାଜ୍ୟ ସରକାର ଦେବୋତ୍ତର କମିଶନର ଧାରା 19 ମୁତାବକ ଏହି ଜମି ପାଇଁ ଆବେଦନ କରି 35 କୋଟି ଟଙ୍କା ଧାର୍ଯ୍ୟ ମୂଲ୍ୟରେ ନେବା ପାଇଁ କମିଶନ ଟ୍ରଷ୍ଟ ବୋର୍ଡକୁ ଅନୁମତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପ୍ରସ୍ତାବିତ 29 ଏକର ମଧ୍ୟରୁ ବକୁଳବନ ଥିବା 19 ଏକର 14 ଡିସିମିଲକୁ ବାଦ ଦିଆଯାଇ ଅବଶିଷ୍ଟ ଜମି କିଣାଯାଇଛି। 2 ବର୍ଷ ତଳୁ ଜମି ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲେ ମଧ୍ୟ ଏହି ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି। ଯେତିକି ଜମି ଅଛି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ଏକ୍ସପାଣ୍ଡ କରିବେ କି କ'ଣ କରିବେ ସେ ପର କଥା, କିନ୍ତୁ ସେତିକି କାର୍ଯ୍ୟ ଦୀର୍ଘ 3-4 ବର୍ଷ ହେଲା ଆଦୌ ମାଟି ମୁଠାଏ ପଡ଼ିଲା ନାହିଁ ଏବଂ ଇଟା ଖଣ୍ଡେ ଥୁଆ ହେଲା ନାହିଁ। ଜମିର ସ୍ଥିତି ଯାହା ସମ୍ବାଦପତ୍ରରେ ବାହାରୁଛି, ଜବରଦଖଲ ଅଛି ବା ଅନ୍ୟାନ୍ୟ କଥା ଅଛି, ଏବଂ ଇଏ ସବୁ କଥାକୁ ରାଜ୍ୟ ସରକାର ଆକୁ 3-4 ବର୍ଷ ନେଲେଣି। ମୁଁ ଆଶା କରିବି ଯେ ଯଥାଶୀଘ୍ର କେବଳ ଲୋକଙ୍କୁ ଗୋଟେ ପ୍ରହେଳିକା ବା ଆକୁ ଗୋଟାଏ ପ୍ରଚାର ସର୍ବସ୍ୱ ନ କରି ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ସାଧାରଣ ଲୋକ, ସତ୍ୟବାଦୀ ଲୋକ ଏବଂ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ। ଏବେ ବଡ଼ ପ୍ରଶ୍ନ, ପଞ୍ଚସଖାଙ୍କ ସୁନେଲି ସ୍ମୃତିକୁ ସରକାର ସାଇତି ରଖିପାରିବେ ତ, ନା 2019 ନିର୍ବାଚନ ବୈତରଣୀ ପାର ହେବାକୁ ଏହା ରାଜ୍ୟ ସରକାରଙ୍କ ନିର୍ବାଚନୀ ଥୋପ ଥିଲା। ଇଏ ହେଉଛି ସେଇ ଜମି ଯାହାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ କରାଯାଇଥିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ। ଦୀର୍ଘ 2018 ମସିହାରୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି ମଧ୍ୟ ଏଠି ଇଟା ଖଣ୍ଡେ ପଡ଼ିପାରିନାହିଁ, ଯାହା ବର୍ତ୍ତମାନ ସମସ୍ତଙ୍କ ମନରେ ଆଶା ଓ ଆକାଂକ୍ଷାରେ ରହିଯାଇଛି। ଯେତେବେଳେ ରାଜ୍ୟ ସରକାର ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ କରୁଛନ୍ତି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ତେବେ କେବେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ?